ଫେବୃଆରୀ ମାସ ଆସୁଛି, ଭୋଟ ଦେଇଯିବେ ଆପଣମାନେ ଯେମିତି ହେଲେ ବି, କିନ୍ତୁ ଟିକେ ଦେଖି ଚାହିଁକି ଯିବେ, କାଳେ ଓମିକ୍ରନ୍ ଆସୁଥିବ, ଦେଖିକି ଯିବେ। ଓମିକ୍ରନ୍ରେ ବଜେଇବେ ନାହିଁ, ଯେତିକି ଚିହ୍ନ ଅଛି ଦେଖି ଚାହିଁକି ଯିବେ। ଆଉ ଯେଉଁ ୟୁଟ୍ୟୁବରେ ଭିଡ଼ିଓ ମାନଙ୍କରେ ଯେଉଁ ଚିହ୍ନ ଗୁଡ଼ିକ ଦେଖିଛନ୍ତିନି, ଯେଉଁ ବିଷୟରେ ଶୁଣିଛନ୍ତି, ସେଇଗୁଡ଼ିକରେ ମାରିବେନି, ନହେଲେ କାଖ ଚିହ୍ନରେ ମାରିଦେଇକି ଭୋଟ ଆସିବେ ଯଦି ସରିଗଲା କଥା। ଏବେ ଜାନୁଆରୀ 26 ଗଲା, କାଳେ କାହାର ମନେ ନଥିବ, ହେଲେ ଜାନୁଆରୀ 26 ଏବେ ଗଲା, କିଏ ଜାଣେ ମନେ ଥାଇପାରେ ବି। କିନ୍ତୁ ଯଦି ଦେଖିବା ଜାନୁଆରୀ 26 କ'ଣ ପାଇଁ କରାଯାଏ, ରିପବ୍ଲିକ୍ ଡେ କ'ଣ ପାଇଁ ଥାଏ, ଏତକ ବି ଜାଣିନଥିବେ ବହୁତ ଗୁଡ଼ିଏ ଲୋକ, ସେ ନେତାମାନେ ବି ଜାଣିନଥିବେ, କିଏ ଜାଣେ। ହଉ ତ ଲାଗୁଛି ସେଇଭଳିଆ ଗଣତନ୍ତ୍ର ଶାସନ ଏ ପୁରା ଲୋକମାନଙ୍କ ପାଇଁ ସବୁ ଏତିକି ଜିନିଷ ହେଉଛି, ଲୋକମାନେ ହିଁ ଭୋଗିବେ ନା, ସେ ଭଲ ହଉ କିମ୍ବା ଖରାପ ହଉ, ଲୋକମାନେ ବାଛିଛନ୍ତି ନେତାଙ୍କୁ, ଭଲ ନେତାଟିଏ ହୋଇଥିବ ନା, ନହେଲେ କେମିତି ହେବ। ଆଉ ଭୋଟ ଦେଇଯିବେ କିନ୍ତୁ ନିହାତି। ଆଉ ଯେଉଁ ଗଲାବେଳେ ଯେଉଁ କାଖ ଚିହ୍ନରେ ଭୋଟ ଦେବା କଥା କହୁଥିଲେ ଗୁଲ ବାବୁ ଆମର, ତାହା କାଖ ଚିହ୍ନରେ ଦେବେନି, ଟିକେ ଦେଖି ଚାହିଁକି ଚିହ୍ନ ଗୁଡ଼ାକ ଜାଣିକି ଯାଇଥିବେ, ନହେଲେ ୟୁଟ୍ୟୁବରେ ଯେତେ ସବୁ ଭିଡ଼ିଓ ପଡ଼ିଛି ସବୁ ମାରିକି ଯିବ। ଲୋକମାନେ ଏଠାରେ କ'ଣ ପାଉଛନ୍ତି? ଚାଉଳ କିଏ ଦେଲେ ତ ଖାଇବେ, ରୋଜଗାର ନାହିଁ, ସମସ୍ତେ ବସିଛନ୍ତି ଯେ ବସିଛନ୍ତି। କିନ୍ତୁ କ'ଣ କହିପାରିବା ଆମେ? ଇଲେକ୍ସନ୍ ଗଲା ପରେ ଯେମିତି ସେମିତି ଟିକେ ମାହୋଲ ଗରମ ହେବ, ପୁଣି ତାପରେ ଯେମିତି ଏମିତି ଥଣ୍ଡା ହେଇଯିବ, ଆମେ କିଛି ବି କରିପାରିବା ନାହିଁ। ଆଉ ୟୁଟ୍ୟୁବରେ ଆମେ ଇଲେକ୍ସନ୍ ଭିଡ଼ିଓ ଦେଖିକି ହସିଦେବା ଦୁଇଥର। ଆଉ ସୁର ବାବୁ ଆମର ତ କମେଡ଼ିଆନ୍ ଅଛନ୍ତି, କ'ଣ କରିବା, ନେତା ଜଣେ କିନ୍ତୁ କମେଡ଼ି ବି କରୁଛନ୍ତି, ତାଙ୍କୁ ଶୁଣି ଶୁଣି ହସିଦେବା। ଆମର ତ ଦେହକୁ ଦୁଃଖ, 5 ବର୍ଷ କାନ୍ଦିବା, 2 ମାସ ହସି ଦେଇଥାଉ। ଆଉ ଯଦି ହସିବାର ମନ ନାହିଁ, ଯାଅ ଭୋଟ ଦେଇକି ଆସ। ହଉ ରହିଲି ଆଜ୍ଞା, କାଳେ କିଏ ରାଗିଯିବେ, ଦେଖି ଚାହିଁକି ଟିକେ, ମୋତେ ବି ଡର ଲାଗେ ନା।